ବ୍ୟବସ୍ଥାର ବିକଟାଳ ନମୁନା ସାଙ୍ଗକୁ ଦୁର୍ନୀତିର ସାଂଘାତିକ ଚିତ୍ର। ରାଜ୍ୟରେ ଏଭଳି ଚାଲିଛି ସରକାରୀ ଯୋଜନା। ୟ ବ୍ୟକ୍ତି ଜଣକ ହେଉଛନ୍ତି ମହାରାଷ୍ଟ୍ରର ଜଣେ ଆଗଧାଡ଼ିର କୋଟି କୋଟି ଟଙ୍କା ରୋଜଗାର ହେଉଥିବା ପ୍ରତିଷ୍ଠିତ ଶିଳ୍ପପତି। କିନ୍ତୁ ଏଠି ବ୍ୟକ୍ତିଙ୍କ ନାଁରେ ଓଡ଼ିଶାରେ ରହିଛି ବିପିଏଲ୍ କାର୍ଡ ସହ ଜବ୍ କାର୍ଡ। ପୁଣି ଏ ବ୍ୟକ୍ତି ଜଣକ ଏମିତି ସେମିତି ନୁହନ୍ତି, ବରଂ ଗୋଟିଏ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ। ବର୍ଷେ କି ଦୁଇ ବର୍ଷ ନୁହେଁ, 17 ବର୍ଷ ହେଲା ଶିଳ୍ପପତି ବ୍ୟକ୍ତି ଗରିବୀ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ତେବେ ଏ ଚିତ୍ର କୌଣସି ଉପାନ୍ତର ନୁହେଁ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି କାଟୁର ସାରୁ ପଞ୍ଚାୟତର ମଙ୍ଗଳ ହେଉଛନ୍ତି ଏହି ବ୍ୟକ୍ତି। ନଜର ପକାନ୍ତୁ ଏହି ଏକ୍ସକ୍ଲୁସିଭ ସରକାରୀ ଦସ୍ତାବିଜ ଉପରେ। ସରପଞ୍ଚ ନୀଳାଞ୍ଚଳ ସାହୁ ଓଡ଼ିଶାର ବିପିଏଲ୍ ଓ ମନରେଗାରେ ଜବ୍ କାର୍ଡ ଧରି ହିତାଧିକାରୀ ହୋଇଥିବା ବେଳେ ମହାରାଷ୍ଟ୍ରର ପାଲଘର ଜିଲ୍ଲା ତାରାପୁର ତେଲେଙ୍ଗାନାର ନାଲଗୋଣ୍ଡା ମଣ୍ଡଳଠାରେ ଦୀପକ ପ୍ଲାଷ୍ଟିକ ନାମକ କମ୍ପାନୀର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଥିବା ବେଳେ ତାରାପୁରଠାରେ 2006ରୁ ଫ୍ୟାକ୍ଟ୍ରି ନିର୍ମାଣ କରି କୋଟି କୋଟି ଟଙ୍କାର ବ୍ୟବସାୟ ଚଳାଇବା ସହ ବାର୍ଷିକ କୋଟି କୋଟି ଟଙ୍କାର ଟର୍ଣ୍ଣଓଭର କରୁଛନ୍ତି। ନିର୍ବାଚନ ମଣ୍ଡଳୀର ମୁଖିଆ ହେଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଅଫିସରଙ୍କର ବିନା ସହଜ ସାହାଯ୍ୟ ସହଯୋଗରେ ଆଧାର କାର୍ଡ଼ ହଉ କି ଭୋଟ କାର୍ଡ଼ ହଉ କିମ୍ବା ଯେକୌଣସି କାର୍ଡ଼ ହାତେଇବା ସମ୍ଭବପର ନୁହେଁ। ସରକାରୀ ପ୍ରତିକଳର ବିନା ସହଯୋଗରେ ଯଦି ପତ୍ର ହଲୁନି ହିଞ୍ଜିଳି ବ୍ଲକରେ, ତାହେଲେ ସେମାନେ ସେ କାର୍ଡ଼ ହାତେଇଲେ କେମିତି? ଯେତେବେଳେ ସେ ବଦଳ ଜାଣିଲେ ତାଙ୍କର କାର୍ଡ଼ ଅଛି ଏବଂ ସେ ବାହାର ରାଜ୍ୟ ଯାଇକି ଶିଳ୍ପପତି ବୋଲାଉଛନ୍ତି, ତାଙ୍କୁ ଲାଜ ଲାଗିବା କଥା। ମୁଁ ତ ଭାବୁଛି ବୋଧେ ସିଏ ଲଜ୍ଜାର ସବୁ ସୀମା ଟପିଗଲେଣି। ଆଜିକାଲି ସାର୍ ସାଧାରଣ ଲୋକଙ୍କୁ ଗୋଟିଏ ଜବ୍ କାର୍ଡ଼ ବନାଇବାକୁ ହେଲେ ସରପଞ୍ଚ ପାଖକୁ ଗଲେ ହେବନି, ହେବ ଆଜି ହେବ କାଲି ହେବ ଏମିତି କହି ବାରମ୍ବାର ମନା କରି ଘୋଡ଼ ଦେଉଛନ୍ତି। ତାଙ୍କୁ ପଚାରିଲେ ତାଙ୍କେ କହୁଛନ୍ତି ଏଇଟା ମୁଁ ଭୁଲରେ ଇଏ ହେଇଛି ବୋଲି ତାଙ୍କେ କହିଲେ। କିନ୍ତୁ ଏ ଜିନିଷଟା 2-3 ଥର ଆସିଲେଣି, ଯେଉଁ ଚେକିଂ ଆସୁନାହାନ୍ତି ସାର୍, ଉପର ଅଫିସରରୁ ତଦନ୍ତ ହେଲାଣି, ବଟ୍ ସେଇ ଜିନିଷଟା ଏପର୍ଯ୍ୟନ୍ତ କଟାଯାଇନି। ତାଙ୍କର ପୁରା ପରିବାର ଜାଗାର ନାଁ ଜବ୍ କାର୍ଡ଼ରେ ଲିଖିତ ଆକାର ଅଛି। ଏଇଟା ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଏଇଟା ସରକାରଙ୍କର ଯେଉଁଟାକି ଯେହେତୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ସେଥିପାଇଁ ଏ ଜିନିଷଟା ସରପଞ୍ଚଙ୍କ ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଖାଲି ଦସ୍ତାବିଜ ନୁହେଁ, ଅର୍ଗସ୍ କ୍ୟାମେରା ସମ୍ମୁଖରେ ନୀଳାଞ୍ଚଳ ମଧ୍ୟ ଗୋଟି ଗୋଟି କରି ସମସ୍ତ ଅଭିଯୋଗକୁ ସ୍ୱୀକାର କରିଛନ୍ତି। ସରକାରୀ ରେକର୍ଡ ତାଙ୍କ ନାଁରେ କାର୍ଡ ଅଛି ସତ, କିନ୍ତୁ ତାଙ୍କ ନିକଟରେ କୌଣସି କାର୍ଡ ନାହିଁ କି ସେ ମଧ୍ୟ ଏଥିରୁ କୌଣସି ଲାଭ ପାଉନଥିବା ସ୍ପଷ୍ଟ କରିଛନ୍ତି। ତେଣୁ ସେ ନିଜେ ଏହାକୁ ଫେରାଇ ଘଟଣାର ତଦନ୍ତ ଦାବି କରିବେ ବୋଲି କହିଛନ୍ତି। ତେବେ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏସବୁ କେମିତି ସମ୍ଭବ ହେଲା? ରାଜ୍ୟରେ ଏହି ଜଣେ ବିପିଏଲ୍ଧାରୀ ଶିଳ୍ପପତି ନା ଆଉ କିଏ ଅଛି? କାର୍ଡକୁ 15 ବର୍ଷ ଭିତରେ ଏକାଧିକ ଥର ଯାଞ୍ଚ ବେଳେ ସରକାରୀ ଅଧିକାରୀ ଏ ବିଷୟରେ ଜାଣିପାରିଲେ ନାହିଁ କେମିତି? ଶିଳ୍ପପତି ହୋଇ ମଧ୍ୟ ନିଜ ଆଇନଗତ ଦୃଷ୍ଟିକୋଣରୁ ଏକଥା ନୀଳାଞ୍ଚଳ ଜାଣିପାରିଲେନି କେମିତି? ଅପଙ୍ଗ ଅଛି, ଆପଣ ଇଏ କରିପାରିବେ, ସେ ହେଇପାରେ, ମୋର ବାବା ଭାବିଥିବେ ଏ ମାଧ୍ୟମରେ କିଛି ଉପକୃତ ହେବୁ ବୋଲି, ମାତ୍ର ଏହାଦ୍ୱାରା ଆମେ କେବେ ବି ଉପକୃତ ହେଇନାହୁଁ। ଆମ ପାଖରେ ନା ଜବ୍ କାର୍ଡ଼ ଅଛି ନା ଥିଲା, ଇଏ ସିର୍ଫ ଆପଣଙ୍କର ସିଷ୍ଟମରେ ଅଛି, ଆପଣଙ୍କର ସିଷ୍ଟମରେ ଅଛି ଆଜ୍ଞା, ନା ମୋ ପାଖରେ ଅଛି ନା ଥିଲା। ତେଲିଆ ମୁଣ୍ଡରେ ତେଲ, ଗରିବ ହିତାଧିକାରୀ ହେଉଛି ଏଠି ହନ୍ତସନ୍ତ। କୋଟିପତି ଶିଳ୍ପପତିଙ୍କ ନାଁରେ ଲେବର କାର୍ଡ଼ ସହିତ ଟଙ୍କାକିଆ ଚାଉଳର ବିପିଏଲ୍ କାର୍ଡ଼ ରହୁଛି, ଅନ୍ୟପଟେ ଧନ୍ୟ ଆମ ସରକାରୀ ବ୍ୟବସ୍ଥା, ଧନ୍ୟ ସେହି ହିତାଧିକାରୀ। ଆସିକାରୁ କ୍ଷୀରୋଦ ବେହେରାଙ୍କ ସହିତ ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ, ଅର୍ଗସ୍ ନ୍ୟୁଜ୍।